ସମ୍ପର୍କ ଏଥିପାଇଁ ଭାଙ୍ଗେ, ଏଠି ଶୁଣିବା ଅପେକ୍ଷା ଶୁଣେଇବାକୁ ଲୋକ ବହୁତ ପସନ୍ଦ କରନ୍ତି। ଯେମିତି ତାଙ୍କର ହିଁ ଦୁଃଖ ଅଧିକ, ଆଉ ସାମ୍ନାରେ ଥିବା ବ୍ୟକ୍ତିର ଦୁଃଖ କିଛି ନାହିଁ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳେଇ ଦେବା ଭଲ। ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ଯଦି ଆପଣ ଆକାଶରେ ଛେପ ପକାନ୍ତି, ତେବେ ଏହା ଆପଣଙ୍କ ଉପରେ ପଡ଼ିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଯଦି ତୁମେ ସେହି ସ୍ଥାନ ଛାଡ଼ିଦେବ, ତୁମେ ଉଦ୍ଧାର ପାଇବ। କିନ୍ତୁ କର୍ମ ସିଦ୍ଧାନ୍ତରେ ଏହା ଆଦୌ ଘଟେ ନାହିଁ। କାରଣ କାର୍ଯ୍ୟ କର ଏବଂ ଯେକୌଣସି ସ୍ଥାନକୁ ଯାଅ, ସେମାନେ ବୁଲି ବୁଲି ଆପଣଙ୍କ ଆଡ଼କୁ ଆସିବେ। କାରଣ କର୍ମ କାହାକୁ ଭୁଲି ନାହିଁ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ଖରାପ ହେବା ପାଇଁ କାହାର ଇଚ୍ଛା ଥାଏ? ଏଠି ନିଜର ଲୋକ ହିଁ ବାଧ୍ୟ କରନ୍ତି ଖରାପ ହେବା ପାଇଁ। ଠିକ୍ ସମୟ କେବେ ଆସେ ନାହିଁ, ତୁମକୁ ସମୟ ସହିତ ତାଳ ଦେଇ ଚାଲିବା ପାଇଁ ପଡ଼ିବ। ଆପଣାର ସିଏ ନୁହେଁ ଯିଏ ସବୁବେଳେ ଆମ ପାଖରେ ଥାଏ। ଆପଣାର ତ ତାକୁ କୁହାଯାଏ ଯିଏ ଆଖିଠାରୁ ଅନେକ ଦୂରରେ ଥିଲେ ବି ଏ ହୃଦୟ ଅନୁଭବ କରିଥାଏ ଯେ ସେ ଆମ ପାଖରେ ଅଛି। ହରାଇ ସାରିବା ପରେ ଜଣାପଡ଼ିଥାଏ ଚାଲିଗଲା ଯିଏ ସେ କେତେ ମୂଲ୍ୟବାନ ଥିଲା। ସେ ସମୟ ହେଉ ବା ମଣିଷ ଅବା ସମ୍ପର୍କ। ମଣିଷ ମିଛ ସମ୍ପର୍କକୁ ପାଇବା ଆଶାରେ ଅନେକ ସମୟ ନଷ୍ଟ କରି ଦେଇଥାଏ। ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ତାକୁ ଅଣଦେଖା କରେ। ନା ମିଛ ସମ୍ପର୍କକୁ ପାଇପାରେ, ନା ପ୍ରକୃତ ସମ୍ପର୍କକୁ ନିଜର କରିପାରେ। ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା ବି ବହୁତ କଷ୍ଟ। ଆମ ଜୀବନର ସତ୍ୟ, ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଥାଏ, ତେବେ ପର ବି ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ, ନିଜ ରକ୍ତ ବି ପର ହୋଇଯାଏ। ସମ୍ମାନ କରନ୍ତୁ ସେହିମାନଙ୍କୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରେ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି ଓ ଯତ୍ନ ନିଅନ୍ତି, କାହିଁକି ନା ଏମିତି ଲୋକ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ଜୀବନ ଅଛି ତ ସମସ୍ୟା ବି ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। ଚରିତ୍ର ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। କାହିଁକି ନା ଏହା ଥରେ ଦାଗ ଲାଗିଗଲେ ତାକୁ କେବେ ବି ଲିଭେଇ ହୁଏନି। ଯଦି ଆପଣ ଏହି ସାୟରୀରୁ କିଛି ଶିଖିବାକୁ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।